ନବରଙ୍ଗପୁରରୁ ଆସିଲା କାଳିଆ କେଳଙ୍କାରୀର ନୂଆ ତରିକା। ଜାଲ ଆକାଉଣ୍ଟ ଜରିଆରେ ଲୁଟି ନେଲେ ଚାଷୀଙ୍କ କାଳିଆ ଟଙ୍କା। ଯୋଜନାର ସ୍ୱଚ୍ଛତାକୁ ନେଇ ପୁଣି ଥରେ ଉଠିଲା ପ୍ରଶ୍ନ। ଚାଷୀଙ୍କ ନାଁରେ ରହିଛି କାଳିଆ ଆକାଉଣ୍ଟ, କିନ୍ତୁ ଟଙ୍କା ନେଉଛି ଆଉ କିଏ? ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଅଭିଯୋଗ ହୋଇଛି କୋସା ଗୁମୁଡ଼ା ବ୍ଲକରେ ଆସୁଥିବା ଏକୋରି ପଞ୍ଚାୟତର ଅଲେକୁଡ଼ା ଗ୍ରାମର ଚାଷୀମାନେ 2019 ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇଥିବା ବେଳେ ତା ପରଠୁ ଆଉ ମିଳିନାହିଁ। ଆଉ ଖୋଳତାଡ଼ କରିବା ପରେ ଯାହା ସାମ୍ନାକୁ ଆସିଲା ତାହା ଥିଲା ଅତି ସାଂଘାତିକ। 2019 ପରଠୁ ଗାଁର 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଟଙ୍କା ଆସୁଥିଲେ ବି ତାକୁ ଆଉ କେହି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଉଠାଇ ନେଇଛି। ତେବେ କିଏ ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛି ଏବଂ ଟଙ୍କା ଉଠାଉଛି ସେନେଇ ତଦନ୍ତ କରି ଘଟଣାର ପର୍ଦ୍ଦାଫାସ କରିବା ପାଇଁ କୋଳିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ। ଆମର ପଇସା କେନ୍ କାଇଲା ଅଛି ବାବୁ, ଆମେ ଜାଣିକି ନା ପାରୁ ଅଛି, ଆମେ ତାର ଲଗର କଥା ବହି ଫୁନି ଆମେ ନା ଉଠୁ କନେ କାଇ ସିଏ ଚାଲେ ଆମକେ ଉଠେ ଗଲେ ନିଏ ଏକା ବୋଲ ଭାଇ କୁହନ୍ତି ଗଲେ ନିଏ ଏକା ବୋଲ ଭାଇ ନଲାଗ ତା ମିଲ୍ ତେରଲା ଏବେ ନା ମିଲି ଆଇସିସି ବ୍ୟାଙ୍କ ଆମ କାତା ନା କଲୁ କନେ କଲା ଚାଲା ଆଇସିସି ବ୍ୟାଙ୍କ ଆମକେ ନବୀନ ସରକାର ଦେଶି ଅଛେ, ମୋଦି ସରକାର ଦେଶି ଅଛେ, କାଇଟା କା ଯାଇ କାଇସି ଅଛେ ତାକେ ଆମେ ଦାବି କରବୁ, ଆମ ଟାନା ବାଲା ଦର ଦେବେ ବୋଲି ଆମେ ଆଇଲୁ ଅଛେ। କାଳିଆ କେଳଙ୍କାରୀର ଏ ଅଭିଯୋଗ ନୂଆ ନୁହେଁ। ଆଗରୁ ବି ସରକାରଙ୍କ କାଳିଆ ଯୋଜନାରେ ଲାଗିଛି ଅନେକ କଳା ଦାଗ। ଦେଖନ୍ତୁ କାଳିଆ ଯୋଜନାକୁ ନେଇ ଅତୀତରେ କ'ଣ କ'ଣ ବିବାଦ ହୋଇଥିଲା। ସରକାର ଯୋଜନା ବିଷୟରେ ଘୋଷଣା କରିବା ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ସୋସିଆଲ ମିଡିଆରେ ଭାଇରାଲ ହେବା ଯୋଗୁଁ ତତ୍କାଳୀନ ସମବାୟ ସଚିବ ରଞ୍ଜନା ଚୋପ୍ରାଙ୍କୁ ବିଭାଗରୁ ବିଦା ହେବାକୁ ପଡ଼ିଲା। ଯୋଜନା ପାଇଁ ଟଙ୍କା ନଥିବାରୁ ଜରୁରୀକାଳୀନ ପାଣ୍ଠିରୁ 1244 କୋଟି ଟଙ୍କା ଉଠାଇଲେ ସରକାର। ବାହାରେ ବୁଲିଲା କାଳିଆ ଫର୍ମ, 50 ଟଙ୍କା ନେଇ ଚାଷୀଙ୍କୁ ବିକିଲେ ଦଲାଲ। ଚାଷୀଙ୍କ ବଦଳରେ କାଳିଆ ଯୋଜନା ହିତାଧିକାରୀଙ୍କ ନାଁରେ ଯୋଡ଼ି ହେଲା ଅନେକ ନେତା ଏବଂ ମନ୍ତ୍ରୀ ତଥା ବ୍ୟୁରୋକ୍ରାଟଙ୍କ ନାଁ। ପୋଲିସ ଅଧିକାରୀମାନେ କାଳିଆ ଯୋଜନାର ପୋଷ୍ଟର ମାରିବା ଭିଡିଓ ଭାଇରାଲ ହେଲା। କାଳିଆ ଯୋଜନାରେ ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ଥିବା କଥା ସ୍ୱୀକାର କଲେ ସରକାର। ନିର୍ବାଚନ ସରିବାର ଠିକ 6 ମାସ ପରେ ସରକାରଙ୍କୁ ଏହି ଯୋଜନା ଚଳାଇବା ପାଇଁ ଟଙ୍କାର ଅଭାବ ପଡ଼ିବାରୁ ହଠାତ୍ 5,000ରୁ 2,000କୁ କମିଲା କିସ୍ତି ଟଙ୍କା। କରୋନା କାଳରେ କାଳିଆ ହିତାଧିକାରୀଙ୍କ ପାଖରୁ ଟଙ୍କା ଫେରାଇବା ନୋଟିସ୍, ଏସବୁ କଳଙ୍କକୁ ନେଇ ସରକାରଙ୍କୁ ଘେରିଥିଲେ ଚାଷୀ ଏବଂ ନେତା। କାଳିଆ ଯୋଜନା ପଇସା ପାଉନୁ, ଯିଏ ଯାହାର ଜମି ଭଲା ସେଇ ତାର ପଇସା ପାଉଛି। ନା ଆଜ୍ଞା ଆସିନି, ଆମେ ଆସିନି, ଆମେ ଗରିବ ଲୋକ ଖଟିକି ଖାଉଛୁ। ଆଉ ଯେଉଁ ଦିନଠୁ କାଳିଆ ଟଙ୍କା ଘୋଷଣା କରିଛନ୍ତି ପ୍ରତି ତାଙ୍କର ଯେଉଁ ଇଏରେ ସବୁ ଦେଇଛନ୍ତି କି ଯେଉଁ କହୁଛନ୍ତି ଯେଉଁ 50 ଲକ୍ଷ ଲୋକଙ୍କୁ ଦେଉଛୁ ବୋଲି ସେ କେବେ ନୁହେଁ ଦେଉନାହାନ୍ତି ଏବଂ ସେଥିରେ ବହୁ ଅଯୋଗ୍ୟ ଲୋକକୁ ସେଥିରେ ସାମିଲ କରାଯାଇଛି, ଯୋଗ୍ୟ ଲୋକ ପାଉନାହାନ୍ତି। ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ, ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଆମେ ସବୁ, କିନ୍ତୁ ସେଇଟା ପ୍ରପର୍ଲି ମିଳୁଛି କି? ସରକାର ଯଦି ଦେଉଛନ୍ତି ପଇସା ସେଇଟା ପ୍ରପର୍ଲି ମିଳୁଛି? 2018 ଡିସେମ୍ବର 21 ତାରିଖରେ କାଳିଆ ଯୋଜନାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 25ରେ ଏହାର ଶୁଭାରମ୍ଭ ପାଇଁ ପୁରୀରେ ହୋଇଥିଲା ବଡ଼ ଆୟୋଜନ। ଏଥିରେ ମୋଟ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ ବୋଲି କହିଥିଲେ। ତେବେ ସଂଖ୍ୟାକୁ ନେଇ ବିବାଦ ହେଲା। ଏବେ 41 ଲକ୍ଷ ଚାଷୀ ଏବଂ 80,000 ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଛି। ଏବେ ବିଜେଡିର 2019 ନିର୍ବାଚନୀ ଇସ୍ତାହାର ଦେଖନ୍ତୁ। ବିଜେଡି ସରକାରକୁ ଆସିଲେ କାଳିଆ କମିଶନ ଗଠନର ପ୍ରତିଶ୍ରୁତି ଥିଲା। ସରକାରଙ୍କୁ ଆସିବାର 3 ବର୍ଷ ପରେ ବି କାଳିଆ କମିଶନ ଗଠନ ହୋଇପାରିଲା ନାହିଁ, ବରଂ ସମୟ ଗଡ଼ିବା ସହିତ ଗୋଟିଏ ପରେ ଗୋଟିଏ କଳଙ୍କର ଫର୍ଦ୍ଦ ଯୋଡ଼ି ହେଲା କାଳିଆ ଦେହରେ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।